ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା, ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜ। ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବା ଆମେ ଦେଖିଥାଉ। ଯେପରିକି ତୁମେମାନେ ବରଫ ତରଳିବା ଦେଖିଥିବ। ବରଫ ତରଳିଲେ ତାର କଠିନ ଅବସ୍ଥା ତରଳ ଅବସ୍ଥାକୁ ଆସିଥାଏ। ସେହିପରି ତୁମେମାନେ ଆଇସ୍କ୍ରିମ୍ ତରଳିବା ଦେଖିଥିବ। ଆଇସ୍କ୍ରିମ୍ ତରଳିଲେ କଠିନ ଅବସ୍ଥା ତରଳ ଅବସ୍ଥାକୁ ଆସିଥାଏ, ହଁ ନା ନାଇଁ? ତୁମେ ଦେଖିଥିବ, ଜଳ ଗରମ ହେଲେ ବାଷ୍ପରେ ପରିଣତ ହୁଏ। ସେତେବେଳେ ଜଳର ତରଳ ଅବସ୍ଥା ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ତୁମେମାନେ ଜାଣିଛ, କାଠ ଜଳିଲେ ପାଉଁଶରେ ପରିଣତ ହୁଏ। ତା ଅର୍ଥାତ୍ କାଠ ଜଳିଲେ ତାର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ, ହଁ ନା ନାଇଁ? କିନ୍ତୁ ପିଲାମାନେ, ପଦାର୍ଥର ଅବସ୍ଥାରେ ଏହି ସବୁ ଯେଉଁ ପରିବର୍ତ୍ତନ ହୋଇଥାଏ, ସବୁ ପରିବର୍ତ୍ତନ ଏକା ପ୍ରକାରର ନୁହେଁ। ବେଳେବେଳେ କୌଣସି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଲେ ପଦାର୍ଥ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରେ। ପୁଣି ବେଳେବେଳେ କୌଣସି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଲେ ସେହି ପଦାର୍ଥ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତେଣୁ ସେହି ଅନୁଯାୟୀ ପଦାର୍ଥର ଅବସ୍ଥାରେ ହେଉଥିବା ପରିବର୍ତ୍ତନ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ଭୌତିକ ପରିବର୍ତ୍ତନ, ଫିଜିକାଲ ଚେଞ୍ଜ। ଦ୍ୱିତୀୟଟି ହେଲା ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜ। ପ୍ରଥମେ ଆମେ ଭୌତିକ ପରିବର୍ତ୍ତନ, ଫିଜିକାଲ ଚେଞ୍ଜ ବିଷୟରେ ଜାଣିବା। ଯେତେବେଳେ ଆଇସ୍କ୍ରିମ୍ ତରଳିଥାଏ, ତାର କଠିନ ଅବସ୍ଥା ତରଳ ଅବସ୍ଥାକୁ ଆସିଥାଏ। ଆମେ ଯଦି ତାର ତରଳ ଅବସ୍ଥାକୁ ନେଇ ଥଣ୍ଡା କରିବା, ଆମକୁ ପୁଣି କଠିନ ଆଇସ୍କ୍ରିମ୍ ମିଳିଯାଇପାରିବ। ଅର୍ଥାତ୍ ଏଠାରେ କଠିନ ଅବସ୍ଥା ତରଳ ଅବସ୍ଥାକୁ ଆସିପାରୁଛି, ପୁଣି ତରଳ ଅବସ୍ଥା କଠିନ ଅବସ୍ଥାକୁ ଫେରିଯାଇ ପାରୁଛି। ତେଣୁ ପିଲାମାନେ, ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମ ଯଥା ରଙ୍ଗ, ଗନ୍ଧ, ଅବସ୍ଥା ଆଦିରେ ପରିବର୍ତ୍ତନ ହୋଇଥାଏ, ସେହି ପରିବର୍ତ୍ତନକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ଭୌତିକ ପରିବର୍ତ୍ତନ ହେଲେ ପଦାର୍ଥର କେବଳ ରଙ୍ଗ, ଗନ୍ଧ ଓ ଅବସ୍ଥାରେ ହିଁ ପରିବର୍ତ୍ତନ ଆସିଥାଏ। ବରଫ ତରଳିଲେ ଜଳରେ ପରିଣତ ହୋଇଥାଏ। ଯେତେବେଳେ ବରଫ ତରଳି ଜଳରେ ପରିଣତ ହୁଏ, ତାର କଠିନ ଅବସ୍ଥା ତରଳ ଅବସ୍ଥାକୁ ଆସିଥାଏ। ଅର୍ଥାତ୍ ଏହି ପରିବର୍ତ୍ତନରେ କେବଳ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ତେଣୁ ବରଫ ତରଳିବା ହେଉଛି ଏକ ଭୌତିକ ପରିବର୍ତ୍ତନ। ଏବେ ମୋତେ କୁହ, ଯେତେବେଳେ ବରଫ ତରଳି ଜଳରେ ପରିଣତ ହୁଏ, କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହେଉଛି କି? ନାହିଁ। କେବଳ ତାର କଠିନ ଅବସ୍ଥା ତରଳ ଅବସ୍ଥାକୁ ଚାଲି ଆସୁଛି। ତେଣୁ ପିଲାମାନେ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ ଅଟେ। ଏହି ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନ ହେଲା ପରେ ତାହା ସ୍ଥାୟୀ ହୋଇ ରହେ ନାହିଁ, ପୁଣି ତାର ପୂର୍ବ ଅବସ୍ଥାକୁ ତାହା ଫେରି ଆସିପାରେ। ତେଣୁ ଭୌତିକ ପରିବର୍ତ୍ତନ ଏକ ଅସ୍ଥାୟୀ ପରିବର୍ତ୍ତନ ଅଟେ। ଯେହେତୁ ଏହି ପରିବର୍ତ୍ତନରେ ପଦାର୍ଥ ତାର ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରୁଛି, ତେଣୁ ଏହି ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ଯେପରିକି ବରଫ ତରଳିଲେ ଜଳରେ ପରିଣତ ହୋଇଥାଏ। ଜଳ ଯେତେବେଳେ ଥଣ୍ଡା ହୁଏ, ପୁଣି ତାହା ବରଫ ଅବସ୍ଥାକୁ ଫେରି ଆସିପାରେ। ତେଣୁ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ବା ରିଭର୍ସିବଲ୍ ଅଟେ। ପଦାର୍ଥରେ ଭୌତିକ ପରିବର୍ତ୍ତନ ହେଲେ ତାର ଓଜନରେ କୌଣସି ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଅର୍ଥାତ୍ ଭୌତିକ ପରିବର୍ତ୍ତନ ହେବା ପୂର୍ବରୁ ପଦାର୍ଥର ଓଜନ ଯେତିକି ରହିଥାଏ, ଭୌତିକ ପରିବର୍ତ୍ତନ ହେଲା ପରେ ପଦାର୍ଥର ଓଜନ ମଧ୍ୟ ସେତିକି ରହିଥାଏ। ଓଜନରେ କୌଣସି ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଏବେ ଆମେ ରାସାୟନିକ ପରିବର୍ତ୍ତନ, କେମିକାଲ ଚେଞ୍ଜ ବିଷୟରେ ଜାଣିବା। କାଠ ଜଳିଲେ ପାଉଁଶରେ ପରିଣତ ହୋଇଥାଏ। ଏଠାରେ କାଠ ଜଳିବା ଦ୍ୱାରା ତାର କଠିନ ଅବସ୍ଥାରେ ପରିବର୍ତ୍ତନ ଆସେ, ତାହା ସହିତ ଏକ ନୂତନ ପଦାର୍ଥ ପାଉଁଶ ଉତ୍ପନ୍ନ ହୋଇଥାଏ। ତେଣୁ ଯେଉଁ ପରିବର୍ତ୍ତନରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଗୁଣର ପରିବର୍ତ୍ତନ ହୁଏ, ସେହି ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ରାସାୟନିକ ପରିବର୍ତ୍ତନରେ ଗୋଟିଏ ପଦାର୍ଥର ଭୌତିକ ଗୁଣ ବି ପରିବର୍ତ୍ତନ ହେବ ଏବଂ ରାସାୟନିକ ଗୁଣର ବି ପରିବର୍ତ୍ତନ ହେବ। ରାସାୟନିକ ପରିବର୍ତ୍ତନ ହେଲେ ପଦାର୍ଥର ଭୌତିକ ଗୁଣ ଓ ରାସାୟନିକ ଗୁଣ ଉଭୟର ପରିବର୍ତ୍ତନ ହେଉଥିବାରୁ ରାସାୟନିକ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଯେପରିକି କାଠ ଜଳିଲେ ପାଉଁଶ ସୃଷ୍ଟି ହେବା, ପାଉଁଶ ଏକ ନୂତନ ପଦାର୍ଥ ଅଟେ। ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ ଅଟେ। ଏଥିରେ ପଦାର୍ଥର ଥରେ ପରିବର୍ତ୍ତନ ହେଲେ ତାହା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ଏହା ସ୍ଥାୟୀ ଭାବେ ରହିବ। ଯେପରିକି ପାଉଁଶରୁ ଆମେ ପୁଣି କାଠ ପାଇପାରିବା ନାହିଁ। ଯେହେତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତେଣୁ ରାସାୟନିକ ପରିବର୍ତ୍ତନକୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯାଏ। ପଦାର୍ଥରେ ରାସାୟନିକ ପରିବର୍ତ୍ତନ ହେଲେ ପଦାର୍ଥର ଓଜନରେ ହ୍ରାସ ବା ବୃଦ୍ଧି ହୋଇଥାଏ। ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ପରେ ପଦାର୍ଥର ପୂର୍ବ ଓଜନ ଠାରୁ ନୂତନ ପଦାର୍ଥର ଓଜନ କମ୍ ବା ଅଧିକ ହୋଇପାରିଥାଏ। ଏବେ ତାହେଲେ କୁହ, ଲେମ୍ବୁ ଲୁଣ ପାଣି ପ୍ରସ୍ତୁତ କରିବା କେଉଁ ପରିବର୍ତ୍ତନ ଅଟେ? ଏହା ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ଲେମ୍ବୁ ଲୁଣ ପାଣି ପ୍ରସ୍ତୁତ କରିବା ଦ୍ୱାରା କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ବରଫ ତରଳିବା କେଉଁ ପରିବର୍ତ୍ତନ ଅଟେ? ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ସେହିପରି ମହମ ତରଳିବା କେଉଁ ପରିବର୍ତ୍ତନ ଅଟେ? ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ମହମ ତରଳିଲେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ତରଳ ମହମରୁ ଆମେ ପୁଣି ମହମବତୀ ତିଆରି କରିପାରିବା, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ପେପର କାଟିବା କେଉଁ ପରିବର୍ତ୍ତନ ଅଟେ? ଏହା ଏକ ଭୌତିକ ପରିବର୍ତ୍ତନ ଅଟେ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଲେମ୍ବୁକୁ କାଟିବା କେଉଁ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ, କାରଣ ଲେମ୍ବୁକୁ କାଟିବା ଦ୍ୱାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କେବଳ ଲେମ୍ବୁଟି ଦୁଇ ଫାଳ ହୋଇଥାଏ। ସେହିପରି ଚିନିକୁ ଗୁଣ୍ଡ କରିବା କେଉଁ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ। ଚିନିକୁ ପାଣିରେ ମିଶାଇବା କେଉଁ ପରିବର୍ତ୍ତନ ଅଟେ? ଭୌତିକ ପରିବର୍ତ୍ତନ। ଜଳଚକ୍ର ଦ୍ୱାରା ବର୍ଷା ହେବା, ଆଇସ୍କ୍ରିମ୍ ତିଆରି କରିବା, ଗ୍ଲାସ୍ ଭାଙ୍ଗିବା, ଚକୋଲେଟ୍ ଗୁଣ୍ଡ କରିବା, କାଠ କାଟିବା, ଏସବୁ ଗୁଡ଼ିକ ଭୌତିକ ପରିବର୍ତ୍ତନର ଉଦାହରଣ ଅଟେ। ଅଙ୍ଗାର ଜଳିବା ଏକ କେଉଁ ପରିବର୍ତ୍ତନ ଅଟେ? ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ, କାରଣ ଅଙ୍ଗାର ଜଳିଲେ ତାହା ପାଉଁଶରେ ପରିଣତ ହୋଇଥାଏ। ସେହି ପାଉଁଶରୁ ଆମକୁ ପୁଣି ଅଙ୍ଗାର ମିଳିପାରିବ ନାହିଁ। ଏହା ଏକ ନୂତନ ପଦାର୍ଥ ଅଟେ ଏବଂ ସ୍ଥାୟୀ ଅଟେ। ଉଦ୍ଭିଦରେ ହେଉଥିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କେଉଁ ପରିବର୍ତ୍ତନ ଅଟେ? ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ, କାରଣ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ ପୁଣି ପୂର୍ବ ପଦାର୍ଥ ଗୁଡ଼ିକୁ ଆଉ ପାଇପାରେ ନାହିଁ। ଫଳ ପଚିଯିବା କେଉଁ ପରିବର୍ତ୍ତନ ଅଟେ? ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ, କାରଣ ଫଳ ପଚିଯିବା ପରେ ଆମକୁ ଆଉ ଭଲ ଫଳ ମିଳିପାରେ ନାହିଁ। ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଖାଦ୍ୟ ହଜମ ହେବା କେଉଁ ପରିବର୍ତ୍ତନ? ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ସେହିପରି ଦେଖ, ଲୁହା କଣ୍ଟାରେ କଳଙ୍କି ଲାଗିବା, ଅଣ୍ଡାରୁ ଆମଲେଟ୍ ହେବା, କ୍ଷୀରରୁ ଦହି ହେବା, ଅଟାରୁ ରୁଟି ହେବା, ବାଣ ଫୁଟିବା, ଏସବୁ ପରିବର୍ତ୍ତନ ଗୁଡ଼ିକ ରାସାୟନିକ ପରିବର୍ତ୍ତନର ଉଦାହରଣ ଅଟେ। ତୁମେମାନେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବୁଝିପାରିଲ। ଏବେ ଆମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଜାଣି ରଖିବା। ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଅଟେ, ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଅଟେ। ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ହୋଇଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ। ତେଣୁ ପିଲାମାନେ, କାଠ କାଟିବା ହେଉଛି ଏକ ଭୌତିକ ପରିବର୍ତ୍ତନ, କାଠ ଜଳିବା ହେଉଛି ଏକ ରାସାୟନିକ ପରିବର୍ତ୍ତନ। କାରଣ କାଠ କାଟିଲେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ କାଠ ଜଳିଲେ ଏକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏହା ଏକ ସ୍ଥାୟୀ ପରିବର୍ତ୍ତନ ଏବଂ ଏହା ପୂର୍ବ ଅବସ୍ଥାକୁ ଆଉ ଫେରି ଆସିପାରେ ନାହିଁ। ମନେ ରଖ ପିଲାମାନେ, ସମସ୍ତ ଇନ୍ଧନର ଦହନ ରାସାୟନିକ ପରିବର୍ତ୍ତନ ଅଟେ।